ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ସମାଜରେ ନାରୀର ମାନ, ସମ୍ମାନ ଆଉ ସୁରକ୍ଷା ଗୋଟିଏ ବଡ଼ ପ୍ରଶ୍ନବାଚକ। ନିକଟ ଅତୀତରେ କୁନ୍ଦୁଲି ଗଣଧର୍ଷଣ ଆଉ କୁନ୍ଦୁଲି କନ୍ୟାର ଆତ୍ମହତ୍ୟା ବିଷୟରେ ଆପଣମାନେ ଜାଣିଥିବେ। ସମାଜରେ ସଚେତନତା ପାଇଁ ମୋର ଏଇ ଛୋଟ କବିତା, କୁନ୍ଦୁଲି କନ୍ୟାର ଆତ୍ମା କାନ୍ଦୁଛି। ପ୍ରଶ୍ନ ଥିଲା ପୀଡ଼ିତାଙ୍କୁ, ଆତ୍ମହତ୍ୟା କାହିଁ କଲୁ? ପ୍ରଶ୍ନ ଥିଲା ପୀଡ଼ିତାଙ୍କୁ, ଆତ୍ମହତ୍ୟା କାହିଁ କଲୁ? ହୃଦୟହୀନ ସମାଜ, ତୁ ମହାପାପ କରି କି ଲାଭ ପାଇଲୁ? ଗାଳ୍ପିକ ଲେଖିଲା ତୋ କାହାଣୀ ଲୋ, କବି ଲେଖିଦେଲା କବିତାଟିଏ, ଚିତ୍ରଶିଳ୍ପୀ ପୁଣି ଚିତ୍ର ଆଙ୍କୁଥାଇ, ସଭାରେ ନେତାଏ ଭାଷଣ ଦିଏ, ସଭାରେ ନେତାଏ ଭାଷଣ ଦିଏ। ପୀଡ଼ିତା କ'ଣ କହିଲା ଜାଣିଛନ୍ତି? ପୀଡ଼ିତା କହିଲା, ଯେତିକି ଯନ୍ତ୍ରଣା ଦେଇଛି ମୋତେ ଏ ରାକ୍ଷସମାନଙ୍କ ଧର୍ଷଣ, ଯେତିକି ଯନ୍ତ୍ରଣା ଦେଇଛି ମୋତେ ଏ ରାକ୍ଷସମାନଙ୍କ ଧର୍ଷଣ, ତାଠୁ ଶତ ସହସ୍ର ଗୁଣ ଅଧିକ ଯନ୍ତ୍ରଣା ଧର୍ଷଣ ପରର ଜୀବନ, ଧର୍ଷଣ ପରର ଜୀବନ। ପ୍ରତି ମୁହୂର୍ତ୍ତରେ ଏ ପାପ ଆଖି, ପ୍ରତି ମୁହୂର୍ତ୍ତରେ ଏ ପାପ ଆଖି ମୋତେ କରି ଚାଲିଛି ଉଲଗ୍ନ। ରାକ୍ଷସମାନଙ୍କ କାମନା ଅଗ୍ନିରେ ନିରୀହ ଯଜ୍ଞ ଆହୁତି ମୁଁ ଜାଣ, ନିରୀହ ଯଜ୍ଞ ଆହୁତି ମୁଁ ଜାଣ। ଶେଷରେ ମୋତେ ଗୋଟିଏ ପଦ କହିଲା ତା ଆତ୍ମା, ହେ ବନ୍ଧୁ ମୋର, ଭଦ୍ର ମୁଖ ପିନ୍ଧା ରାବଣ ରାଇଜ, ନାରୀ ଜାତି ଖାଲି ଦ୍ରୌପଦୀଟିଏ। ଭଦ୍ର ମୁଖ ପିନ୍ଧା ରାବଣ ରାଇଜ, ନାରୀ ଜାତି ଖାଲି ଦ୍ରୌପଦୀଟିଏ। ଆତ୍ମା ମୋ କାନ୍ଦୁଛି ଦୁଃଖ କହିବାକୁ, ଆତ୍ମା ମୋ କାନ୍ଦୁଛି ଦୁଃଖ କହିବାକୁ, କହିବି କାହାକୁ ଶୁଣିବ କିଏ, କହିବି କାହାକୁ ଶୁଣିବ କିଏ। ଯଦି ଆପଣଙ୍କୁ ମୋର ଏ କବିତା ଭଲ ଲାଗିଛି, ପ୍ଲିଜ୍ ସେୟାର, ଲାଇକ୍ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।